ଆଜ୍ଞା ଏ ଯଦି କିଛି କହିବି ଖରାପ ହେଇଯିବ କଥା ସତ ଆଜ୍ଞା ଏବେ ଦୁଇ ଜଣ ଭୋଳ ପୁରା ଟ୍ରେଣ୍ଡରେ ଅଛନ୍ତି ଆପଣ ଯେଉଁ ସିଆଡ଼େ ଯାଉଛନ୍ତି କି ନାଇଁ ସିଆଡ଼େ ଯାଆନ୍ତୁନି ଅଲଗା ଭୋଳ ବୁଝିପାରିଲେ ସେ ଦୁଇ ଜଣ ଏମିତିଆ ପୁରା କ'ଣ ପାଇଁ କହିଲେ ତାଙ୍କ ଉପରେ ମୁଣ୍ଡ ଉପରେ ହଁ ଆମ ସରକାରୀ ଦଳର ହାତଟା ଅଛି ବୁଝିପାରୁଛନ୍ତି ଆମମାନେ ଆମର ବିଧାୟକଙ୍କର ହାତଟା ଅଛି ତାଙ୍କ ମୁଣ୍ଡରେ ଆଉ ସେ ବିଧାୟକ କିଏ ଜାଣିଛନ୍ତି ଧ୍ରୁବ ସାହୁ ସାର୍ ଆଉ ଏଇ ଯେଉଁ ଦୁଇ ଜଣ ମହାପ୍ରତାପୀ ଭୋଳ କିଏ କିଏ ଜାଣିଛନ୍ତି ବିଜୟ ଭୋଳ ଆଉ ମନୋରଞ୍ଜନ ଭୋଳ ଦୁଇ ଜଣ ମାତ୍ର ଗୋଟେ ହେଲେ ଗାଁ ସାଥୀ ଆଉ ଗୋଟେ ହେଲେ ୱାର୍ଡ ମେମ୍ବର ବାକି ସେ ଦୁଇ ଜଣ ଯାକ ଫୁଲ୍ଲୁ ଆକା ମାର ତମକ କ'ଣ କରିଛନ୍ତି ଯେତେ ଯାକ ଘୋଟାଲା କାମ କରିକି ମନରେଗା ଯୋଜନାରେ ଗିଳୁଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଯିଏ ଆକ୍ସନ୍ ନେଲେ ତାଙ୍କର ଅବସ୍ଥା ସିଏ ଯାହା କରିଛନ୍ତି ଆପଣ ଶୁଣିଲେ ମାନେ ପୁରା ବାଇଆ ହେଇଯିବ ଆଉ RTIରେ ଯେଉଁ ସାର୍ ଜଣକ ଅଛନ୍ତି ତାଙ୍କେ ବି ତାଙ୍କେ ଧମକ ଦେଇଛନ୍ତି ଯଦି ତମେ କିଛି ତଥ୍ୟ ବାହାର କଲ ତମର କ'ଣ କରିବୁ ତମେ ଜାଣିନ ଆଉ ସେ ଯେଉଁ ଗାଁର ଯେଉଁ ଲୋକ ଜଣକ ତାଙ୍କୁ ତାଙ୍କର ପର୍ଦ୍ଦାଫାସ୍ କଲେ ତାଙ୍କେ ବି ଗାଁରୁ ବାଛନ୍ଦ କରିଦେଇଛନ୍ତି ମାନେ କ'ଣ ଭାଇ ଭାଷା ଭାଷା କହୁଛ ହେ ଭାଇ ମଳି ବାବା ମାନେ ଏଠି କିଏ ସ୍ୱର ଉଠେଇ ପାରିବେନି ଆହୁରି ଶୁଣନ୍ତୁ କ'ଣ କହୁଛନ୍ତି ଶୁଣନ୍ତୁ ତମେ ଜାଣିଛ ତମ ଉପରେ ତମ ବଡ ବାପାର ହାତଟା ଅଛି ମାନେ ଏମଏଲଏ ସାରଙ୍କର ହାତଟା ଅଛି ଆଉ ତମର ତ କେହି କିଛି କରିପାରିବେନି ତମେ ତମର ଯାହା କରିବା କଥା କରିବ ଆଉ ନାଇଁ ଇଏ ବିଧାୟକ ଧ୍ରୁବ ସାହୁଙ୍କର ଫୋନ ଆସୁଥାଏ କି ଆପଣ ତାକୁ ଥାନା ଭିତରେ ପୁରେଇ ବହୁତ ମାଡ଼ ମାରନ୍ତୁ କହୁଛନ୍ତି ଥାନା ଭିତରେ ରଖି ବାଡ଼ନ୍ତୁ ବିଧାୟକ ଧ୍ରୁବ ସାହୁଙ୍କର ଫୋନ ଆସୁଥାଏ କି ଆପଣ ତାକୁ ଥାନା ଭିତରେ ପୁରେଇ ବହୁତ ମାଡ଼ ମାରନ୍ତୁ ସତରେ ସବୁ ତେଲୁଗୁ ଫିଲ୍ମରେ ମୁଁ ଦେଖିଛି ଆଉ ଓଡ଼ିଆ ଫିଲ୍ମରେ ହିନ୍ଦୀ ଫିଲ୍ମରେ ଦେଖିଛି ପଲିଟିକ୍ସ ଲୋକମାନେ ବହୁତ ଆଜ୍ଞା ଗେମ୍ ଖେଳନ୍ତି ହେଲେ ଆଜି ପୁରା ପ୍ରୁଫ୍ ପାଇଗଲି ଆଉ ହେ ସାର୍ କହୁଛନ୍ତି କ'ଣ ଥାନାରେ ରଖି ପିଟନ୍ତୁ ମାନେ କ'ଣ ତ ସେ କ'ଣ ମଣିଷ ମାରିଛନ୍ତି ନା ତମର ଚୋରି କରିଛନ୍ତି ବା ଆ ଭାଇ ତମେ ବା ଚୋରି କରିଛ ତମକୁ ଧରେଇଦେଲେ ବୋଲି ମାଡ଼ ମାରିବ ବଢ଼ିଆ ଆଉ ବିଧାୟକ ଧ୍ରୁବ ସାହୁଙ୍କର ଫୋନ ଆସୁଥାଏ କି ଆପଣ ତାକୁ ଥାନା ଭିତରେ ପୁରେଇ ବହୁତ ମାଡ଼ ମାରନ୍ତୁ ମାନେ ତମେ ଏଠି ଯାହା କରିବ ଦେଖିବ ଶୁଣିବ ଚୁପ୍ ରହିବ ତେଣିକି ତମେ ଗାଁ ପଛେ ବିକିଦିଅ ଇଏ ହେଉଛନ୍ତି ସୁଶାନ୍ତ ବଳ ଯେ କି ଯୋଉ ମନରେଗା ଯୋଜନା ନାହିଁ କିଏ ଏଇଥିରେ ଦୁଇ ଜଣ ଯାକ ଭୋଳ ହଁ ଦୁର୍ନୀତି କରିଥିଲେ ସେଇଟାରୁ ଇଏ ପର୍ଦ୍ଦାଫାସ୍ କରିଦେଲେ ବୋଇଲେ ତାଙ୍କେ କି ଅବସ୍ଥା ଦେଖନ୍ତୁ ଭାଇ ଶୁଣ ଶୁଣନ୍ତୁ ଶୁଣନ୍ତୁ ଭାଇ ନାଇଁ କହୁଛନ୍ତି କ'ଣ ଶୁଣନ୍ତୁ ଗୋଟେ ମୃତ ବ୍ୟକ୍ତି ଯଦି ଆସି ସ୍ୱର୍ଗରୁ ଆସି ଯଦି ଏଠି କାମ କରି ପଇସା ନେଇ ହେଉଛି ଯୋଉମାନେ ଦୁବାଇରେ ଅଛନ୍ତି ଦୁବାଇରେ ସେମାନେ ବିଗତ 5 ବର୍ଷ 6 ବର୍ଷ ରହିଲେନି କିନ୍ତୁ ବର୍ତ୍ତମାନ 2021-22 ରିପୋର୍ଟ ଆଧାରରେ ବର୍ତ୍ତମାନ ସେମାନେ କାମ କରୁଛନ୍ତି ପଇସା ପାଉଛନ୍ତି ଆଉ କୌଣସି ପ୍ରୋଜେକ୍ଟ ହେଉଛି ତାର ଲୋକ ବି ଟେର ପାଉନାହାନ୍ତି 5 ଲକ୍ଷରେ ଆସିଲା କି 10 ଲକ୍ଷ ଟଙ୍କାରେ ଆସିଲା ନା ଫଳକ ରହୁଛି ନା କିଛି ରହୁଛି ଆଉ ଯୋଉମାନେ ଏଇ ବିଜୟ କୁମାର ବଳ ଏବଂ ମନୋରଞ୍ଜନ ବଳଙ୍କ ସହିତ ଜଡ଼ିତ ଅଛନ୍ତି କେବଳ ସେଇ ସେଇମାନଙ୍କ ଆକାଉଣ୍ଟକୁ ଜବ୍ କାର୍ଡର ଟଙ୍କା ବଢ଼ିଆ ଆଜ୍ଞା ଏଠି ସତ କହିଲେ କେମିତି ହଇରାଣ ହବାକୁ ପଡ଼େ ଆଉ କ'ଣ କହିବି ଆପଣ ତ ସବୁ ଦେଖୁଛନ୍ତି ଏଇଟାକୁ ଛାଡ଼ିକି ବି ଅନ୍ୟ ଘଟଣା ଗୁଡ଼ାକ ବି ଦେଖୁଛନ୍ତି ଆଉ କ'ଣ କହିବି ଏଠି ସତ କହିଲେ ମହାପାପ ମିଛ କହିଲେ ଜଗନ୍ନାଥ ମୋତେ ଲାଗୁଛି ଛାଡ଼ନ୍ତୁ ଆଉ ମୁଁ କିଛି କହିପାରିବିନି ଏଇଠି ସମସ୍ତେ ଦେଖୁଛନ୍ତି ସମସ୍ତେ ଜାଣୁଛନ୍ତି ଧୀର ପଡ଼ି ରହୁଛନ୍ତି ମୁଁ ଆଉ ଏତେ ବକିଲେ କ'ଣ ହେବ